ମଦର ବ୍ୟାପକ ପ୍ରସାର, କିନ୍ତୁ ମନ୍ଦିର ପରମ୍ପରା ଉପରେ ପ୍ରହାର। ଶୈବପୀଠରେ ଗଞ୍ଜେଇ ନିଷେଧ ନିଷ୍ପତ୍ତିକୁ ଜୋରଦାର ବିରୋଧ। ସେବାୟତଙ୍କ ଅଭିଯୋଗ, ପରମ୍ପରା ବିରୋଧୀ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସବୁବେଳେ ଆମ ଧର୍ମର ରୀତିନୀତି ଉପରେ କାହିଁକି ଆକ୍ଷେପ କରାଯାଉଛୁ? ଏଇଭଳି ଯେ ପଦକ୍ଷେପ ନେଉଛନ୍ତି, କାହିଁକି ନେଉଛନ୍ତି? ଗଞ୍ଜେଇ ନିଷେଧକୁ ସଂସ୍କୃତି ବିରୋଧୀ କହିଲେ ବିଜେଡ଼ିର ପୂର୍ବତନ ସାଂସଦ। ଏହାକୁ ବ୍ୟାନ୍ କରିବେ, ଯେଉଁଟା ଗୋଟେ ଆମର ସଂସ୍କୃତିର ଗୋଟେ ଅଙ୍ଗ, ଏଇଟାକୁ ମୁଁ ଘୋର ଭାବରେ ବିରୋଧ କରୁଛି। ରାଜ୍ୟ ସରକାରଙ୍କ ସମର୍ଥନରେ ବାହାରିଲେ ପଦ୍ମଶ୍ରୀ ବାବା ବଳିଆ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଶିବାଳୟରେ ଗଞ୍ଜେଇ ମନା, ଆଜି ରାତି 8:30।